ସାଇକାଟ୍ରିକ୍ ଡକ୍ଟର ମଧ୍ୟ ମୋ ସହିତ ସେକ୍ସୁଆଲ୍ ଆବ୍ୟୁଜ୍ କରିଥିଲେ। ମୁଁ ବହୁ ଜାଗାରେ କହିଛି ଯେ ଆମ ଓଡ଼ିଶାର ବହୁତ ମାନେ ବହୁତ ଲୋକ ପରିଚିତ ଜଣେ ଫେମସ୍ ସାଇକାଟ୍ରିକ୍ ଡକ୍ଟର ବି ମୋ ସହିତ ସେକ୍ସୁଆଲ୍ ମାନେ ଆବ୍ୟୁଜ୍ କରିଥିଲେ। ମୋତେ ମାନେ କହୁଥିଲେ ଯେ ତୁ ମୋ ସାଙ୍ଗେ 20 ଦିନ ରହିବୁ, ମାନେ ଆପଣଙ୍କ ଟ୍ରିଟମେଣ୍ଟ କରିବା ବେଳେ ଆପଣଙ୍କ ସହିତ ଏକ୍ଜାକ୍ଟଲି। ହଁ, ସେମାନେ ସିଏ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଦେଉଥିଲେ କି ମୁଁ ତୋର ବୟଫ୍ରେଣ୍ଡ ହେବି, ବହୁତ ସାରା ଜିନିଷ ମୋ ସହିତ ହେଇଛି। କିନ୍ତୁ ମୋ ଘର ଲୋକମାନେ କେବେ ଏଇ ଜିନିଷଟାକୁ କହୁନଥିଲେ, କାହିଁକି ନା ସେମାନେ ଗୋଟେ ସମାଜର ଗୋଟେ ସୂତା ଭିତରେ ବାନ୍ଧି ହେଇକି ଥିଲେ। ଆମ ସହିତ ଅଛନ୍ତି ଆଶିଷା ବେହେରା ଓରଫ ଆଇସା, ଆସନ୍ତୁ ତାଙ୍କ ସହିତ କଥା ହେବା। ଏଇଟା ଗୋଟେ ଆର୍ଟିଫିସିଆଲ, ଗୋଟେ ପୁଅ ଥିବ ତାକୁ ଝିଅ ଭଳିଆ କେମିତି ଫିଲ୍ ହବ, ଇଏ ହବ, ବାକି ସେମିତି କିଛି ବି ନୁହଁ। କେବେ ବି ଗୋଟେ ପୁଅ, ଆପଣମାନେ ବି ବହୁତ ସାରା ପୁଅ ସିସ୍ ଜେଣ୍ଡର ମ୍ୟାନ୍ ଅଛନ୍ତି, ବହୁତ ସିସ୍ ଜେଣ୍ଡର ଓମେନ୍ ଅଛନ୍ତି, କେବେ ବି ଆପଣମାନେ କେବେ ବି ଗୋଟେ ଆକ୍ଟିଙ୍ଗରେ ଆପଣ ପୁରା ଲାଇଫ୍ଟା କାଟିପାରିବେନି। ଗୋଟେ ପୁଅ କେବେ ବି ଗୋଟେ ଆକ୍ଟିଙ୍ଗ କରିକି ଗୋଟେ ଝିଅର କ୍ୟାରେକ୍ଟର ନିଭେଇକି ପୁରା ଲାଇଫ୍ କାଟିପାରିବନି। ସର୍ଜରୀ କରେଇକି ତା'ର ଗୋଟେ ପାର୍ଟନର କରିକି କେବେ ବି କାଟିପାରିବନି। ଗୋଟେ ଝିଅ ବି ଯଦି ଟ୍ରାନ୍ସ ମ୍ୟାନ୍ ମାନଙ୍କର କଥା କହୁଛି, କେବେ ବି ଗୋଟେ ଝିଅ ଆକ୍ଟିଙ୍ଗ କରିକି ଗୋଟେ ପୁଅର କ୍ୟାରେକ୍ଟର ନିଭେଇ ପାରିବନି, ଆର୍ଟିଫିସିଆଲ ଯଦି ହେଇଥିବ। ତେଣୁ ଏଇଟା ଗୋଟେ ସାଇଣ୍ଟିଫିକ୍ ରିଜନ୍, DNA ର ସାଇଣ୍ଟିଫିକ୍ ରିଜନ୍ ହିସାବରେ ଏଇଟା କିଛି କିଛି ଲୋକ ଏଇଭଳିଆ ଜନ୍ମ ହୁଅନ୍ତି, ସମସ୍ତେ ଜନ୍ମ ହୁଅନ୍ତି। ଆପଣ ଏତେ ମାଡ଼ ଗାଳି ଘର ଲୋକଙ୍କଠୁ ଖାଇଥିଲେ, ବାପା ମାରିଥିଲେ, ଭାଇ ଗାଳି କରିଥିଲେ, କେବେ ଭାବିନାହାନ୍ତି ନା ମୁଁ ଏଇ ଆଶିଷରେ ରହିଯିବି ନା ଆଉ ଆଇସା ହେବିନି, କେବେ ଭାବିଥିଲେ? ହଁ, ମୁଁ କହୁଛି ନା ଯେ ମୁଁ ଭାବିବି ଥିଲି, ଗର୍ଲଫ୍ରେଣ୍ଡ ବି ବନେଇଥିଲି, ବାକି ହେଲାନି। କାହିଁକି ନା ଯିଏ ଯେମିତି ତାକୁ ଭଗବାନ, ଯିଏ ଯେମିତି ଯାହା, ଆପଣଙ୍କର ଗର୍ଲଫ୍ରେଣ୍ଡ ଥିଲେ? ଗର୍ଲଫ୍ରେଣ୍ଡ ବନେଇଥିଲି, ମାନେ ବନେଇଥିଲି ଇନ୍ ଦ ସେନ୍ସ ମାନେ ବନେଇବାକୁ ଚେଷ୍ଟା କରିଥିଲି, ବାକି ମୋ ଦ୍ୱାରା ହେଲା ନାହିଁ। ମାନେ ମୋତେ ବହୁତ ସରମ ମାନେ ଖରାପ ଲାଗେ କି ଗୋଟେ ଝିଅଟା ଗୋଟେ କ'ଣ, ମୁଁ ତ ଝିଅ, ମୁଁ ଗୋଟେ ଝିଅଟାକୁ ଭଲ ପାଇବି। ମୁଁ ଟ୍ରାଏ କରିଛି ମୋ ମସ୍କୁଲାଇନ୍କୁ ଜାହିର କରିବା ପାଇଁ, କିନ୍ତୁ ମସ୍କୁଲାଇନ୍ କେବେ ବି ମୋ ପାଖକୁ ଆସିନାହିଁ। ମୁଁ ପ୍ରଥମରୁ ବି ଫିମେନାଇନ୍ ଥିଲି, ମୋ ପୁଅମାନଙ୍କୁ ଦେଖିଲେ ଲାଜ ଲାଗେ, ପୁଅମାନଙ୍କୁ ଦେଖିଲେ ଆଟ୍ରାକ୍ସନ୍ ଲାଗେ। ମୋର କ୍ଲାସ୍ର ମନିଟର ସହିତ ମୋର ଆଫେୟାର ଥିଲା, ମାନେ ଆଫେୟାର ଇନ୍ ଦ ସେନ୍ସ ତାଙ୍କର ନଥିଲା, ମୁଁ ସିଏ ମୋର କ୍ରସ୍ ଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଆଜି ବି ଯେତେବେଳେ ଦେଖା ହୁଏ ସେ କ୍ରସିଂନେସ୍ଟା ବାହାରିଯାଏ। ତ ଏଇସବୁ ଜିନିଷ ଗୁଡ଼ାକ ଥିଲା, ବହୁତ ଗାଳି ମାଡ଼ ଏମିତି ଥିଲା। ଦେନ୍ ତାପରେ ପିଲାମାନେ ମୋତେ ଗୋଟେ ସେକ୍ସୁଆଲ୍ ଅବଜେକ୍ଟ ଭାବିବା ଷ୍ଟାର୍ଟ କରିଦେଲେ, ମୋ କ୍ଲାସମେଟ୍, ମୋର କଲେଜର ମାନେ। ତ ଯେତେବେଳେ ମୁଁ ପ୍ରାଣନାଥ କଲେଜରେ ପଢ଼ୁଥିଲି, ସମ୍ ଅଫ୍ ଦ ସିନିୟର୍ସ ଡୁଇଙ୍ଗ ୱିଥ୍ ମି ସମ୍ କିଛି ରେପ୍ ମୋତେ କରିବା ପାଇଁ ପ୍ଲାନ୍ କରିଥିଲେ। ତ ମୋତେ ବହୁତ ମାନେ ଗୋଟେ ରାତିରେ 4-5 ଜଣ ନେଇକି ମୋତେ ବାଥରୁମ୍ରେ ମାନେ ଏମିତି ବି ସିଚୁଏସନ୍। ଆଜ୍ଞା, ମାଆ ମୋତେ ବହୁତ ଭଲ ପାଏ, ମୋ ମା ଯଦି ଗୋଟିଏ ଦିନ କଲ୍ ନ କରିବ ତା'ର ନିଦ ହବନି ତାକୁ। ଆଣ୍ଡ ମୋ ଭାଇ, ମୋ ଭାଉଜ, ମୋ ଭାଇର ପୁଅ, ସମସ୍ତେ ମୋତେ ଆଜ୍ ମାନେ ମୁଁ ଯାହା ଚାହୁଁଛି ସେମାନେ ମୋତେ ସେଇଭଳିଆ ରେସ୍ପେକ୍ଟ କରନ୍ତି। ମୋ ଭାଇ ମୋତେ ଝିଅ ବୋଲି ଡାକେ, ତା'ଠୁ ଆଉ ବଡ଼ ଗର୍ବର କଥା ମୋ ପାଇଁ କିଛି ନାହିଁ। ମୋ ଭାଉଜ ମୋତେ ନଣନ୍ଦ ବୋଲି ଟ୍ରିଟ୍ କରନ୍ତି, ତା'ଠୁ ଆଉ ବଡ଼ ଖୁସିର କଥା ମୋ ପାଇଁ କିଛି ନାହିଁ। ମୋ ମା ମୋତେ ଯେତେବେଳେ ତା'ର ଶାଢ଼ୀ ମୋତେ ନ ହୁଏ, ଯେତେବେଳେ ତାକୁ ଭଲ ଲାଗେନି ଶାଢ଼ୀ, ମୋତେ ଭଲ ଲାଗେ, ସେ ମୋତେ ସେଇଟା ଦେଇଦିଏ, ତା'ଠୁ ଆଉ ବଡ଼ ସପୋର୍ଟ ମୋତେ ଲାଗେନି ଆଉ କିଛି। ମୋ ବାପା ବି, ମୋ ବାପା କେଉଁଠି ନା କେଉଁଠି ଟିକିଏ ମାନେ ତାଙ୍କ ମନରେ ଦୁଃଖ ଅଛି ଯେ ମୁଁ ଏମିତି କାହିଁକି, କିନ୍ତୁ ଆଜି ବି ମୁଁ କ୍ୟାମେରା ସାମ୍ନାରେ କହିବି, ବାପା ମୁଁ ସେମିତି କିଛି ବି ପରିବର୍ତ୍ତନ ହେଇନି, ମୁଁ ଯେମିତି ତୁମର ଛୁଆ ଥିଲି ଆଜି ବି ମୁଁ ସେମିତି ଛୁଆ। କପଡ଼ା ତଳେ ସେତେବେଳେ କ'ଣ ଥିଲା, ଆଜି କ'ଣ ଅଛି, ସେଇ ଜିନିଷଟା ଜାଣିବା ସେଇଟା ମୋର ବ୍ୟକ୍ତିଗତ ସମସ୍ୟା। ତମେ ତ ଜାଣିଛ ମୁଁ ବହୁତ ସିଚୁଏସନ୍ ଦେଇକି ଆଜି ଅପରେସନ୍ ହେଇକି ମୁଁ ନିଜକୁ ଝିଅ ବୋଲି ପ୍ରମାଣ କରିଛି। ତମେ ନିଜେ ବି ରିଅଲାଇଜ୍ କର, ଯେତେବେଳେ ମୁଁ ପୁଅ ଥିଲି ସେତେବେଳେ ମୁଁ ମୋ କ୍ୟାରିୟର୍ ଉପରେ ବିଲକୁଲ ବି ଫୋକସ୍ ନଥିଲା, ପାଠ ପଢ଼ିବା ଛାଡ଼ି ଦେଇଥିଲି, ବହୁତ ଡିପ୍ରେସନ୍ରେ ଥିଲି, କିନ୍ତୁ ଆଜି ଦେଖ ମୁଁ ଝିଅ ବେଶରେ ବା ମୋର ମୁଁ ଯେଉଁଟା ଚାହୁଁଥିଲି ମୁଁ ମୋର ସେଇ ରୂପରେ ଆଜି କେତେ ବାଟରେ ଅଛି। ତେଣୁ ତମେ ରିଅଲାଇଜ୍ କର ମୁଁ ସେତେବେଳେ ଭଲ ଥିଲା ଆଜି ଭଲ ଥିଲି। ମୋ ବାପା ବି ବହୁତ ଭଲ, ଯେତେବେଳେ ମୋତେ ଗାଳି କରନ୍ତି ମୁଁ କାନ୍ଦି ଦିଏ, ସେତେବେଳେ ସିଏ ବି ତରଳି ଯାଆନ୍ତି, ସେ ମୋତେ ଗୋଟେ କଥା କୁହନ୍ତି, ତୁ ତ ଜାଣିଛୁ ତୋ ବାପା ରାଗି ଆଉ। ତ ଦ୍ୟାଟ୍ ଟାଇମ୍ ମୁଁ ବହୁତ ମାନେ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ। ମୋ ଘର ଲୋକମାନେ ସମସ୍ତେ ଅଛନ୍ତି, ମୋ ସର୍ଜରୀ ସମୟରେ ମୋ ବାପା ଜାଣିନଥିଲେ, କିନ୍ତୁ ମୋ ମା ଭାଇ ସମସ୍ତେ ମୋତେ ବେଷ୍ଟ ୱିଶେସ୍ କହିଥିଲେ, ମୋ ଭାଉଜ ମୋତେ ବେଷ୍ଟ ୱିଶେସ୍ କହିଥିଲେ, ମୋ ମାଉସୀ, ମୋ ମାମୁଁ,
मौसा समस्ते आज भी सेमती गोटे झील भाया ट्रिट करते जो गोटे झील घर को जाए मौसी घर को कि मौसा घर को कि मामू घर को जमी से ट्रिट करते गोटे झील को ड्रेस दिंती ये करती से मत से ट्रिट करती गोटे झील जमी बाहर को गले आकट करती से ठीक सेमती मत आकट करती तेणु मत किसी पार्थक्य लगे मो मौसी झील सांगे आ मो सांगे तेणु मु बहुत खुशी जे जहाँ हूँ मुझे स्वप्न में भी भावि नी मो घर लोक मैंने मतलब ग्रहण करेंगे ग्रहण करुछन्ती मो बहुत खुशी अच्छे।